ମୁଁ ଆଜି ଘରେ ଅଁଳା କୋଳି ଆଚାର କରିଥିଲି। ଏଇ ଆଚାର ତିଆରି କରିବା ଅତି ସହଜ ଅଟେ। ଏଇ ଅଁଳା ଶରୀର ପାଇଁ ହିତକାରୀ ଅଟେ। ମୋ ମା ଏଇ ଅଁଳା ପଠେଇଥିଲା ଆମ ଘରୁ। ମୁଁ ଭାବିଲି ଆଚାର କରିବି ବୋଲି, ସେଥିପାଇଁ ପ୍ରଥମେ ଅଁଳା ଧୋଇଦେଲି। ତାପରେ ଅଁଳା କୋଳିକୁ ଅଳ୍ପ ପାଣି ଦେଇ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ସିଝେଇ ଦେଲି ଟିକେ ନରମ ହେବା ପାଇଁ। ତାପରେ ତାକୁ ଛାଣିଦେଲି। ସେଥିରେ ପକାଇବା ପାଇଁ ଅଳ୍ପ ମେଥି, ଜିରା, ପାନମଧୁରୀ, ଜୁଆଣି, କଳା ଜିରା ଆଉ 7ରୁ 8ଟା ଶୁଖିଲା ଲଙ୍କା ପକାଇ ଭାଜିଦେଲି। ଯେଉଁମାନେ ଅଧିକ ରାଗ ଖାଇବେ ନା, ସେମାନେ ଅଧିକ ଲଙ୍କା ପକାଇ ପାରିବେ। ଅଁଳା ଖାଇବା ଦ୍ୱାରା ତ୍ୱଚା ଉଜ୍ଜ୍ୱଳ ରହିଥାଏ ଏବଂ କେଶ ଝଡ଼ିବାରେ ସାହାଯ୍ୟ କରିଥାଏ। ଯଦି ପେଟରେ କୌଣସି ସମସ୍ୟା ଥିବ, ତାହେଲେ ଏଇ ଅଁଳା କୋଳି ଖାଇଲେ ସବୁ ସମସ୍ୟା ଦୂର ହୋଇଥାଏ। ତାପରେ କଡ଼େଇରେ ଅଳ୍ପ ତେଲ ଦେଇ ସେଥିରେ ଅଁଳା କୋଳି ଢାଳିଦେଲି। ସେଥିରେ ଚିନି, ଲୁଣ, ଟିକେ ହଳଦୀ ଗୁଣ୍ଡ ଆଉ ଭାଜି ରଖିଥିବା ମସଲା ସବୁ ଗୁଣ୍ଡ କରି ପକାଇଦେଲି। ଶେଷରେ ଅଳ୍ପ ଭିନେଗାର ପକାଇଲି। ଏଇ ଭିନେଗାର ପକାଇଲେ ଆଚାର ଶୀଘ୍ର ଖରାପ ହେବ ନାହିଁ। ତାପରେ ଗୋଟେ ଜାରରେ ଭର୍ତ୍ତି କରିଦେଲି। ହେଇଗଲା ମୋର ଅଁଳା କୋଳି ଆଚାର। ଏଇ ଆଚାର ବର୍ଷ ବର୍ଷ ରଖି ଖାଇପାରିବେ। ସମସ୍ତେ ଏମିତି ଅଁଳା କୋଳି ଆଚାର ଘରେ ତିଆରି କରି ଖାଆନ୍ତୁ। ଏଇ ଅଁଳା ଆଚାର ଖାଇବାକୁ କାହାକୁ କାହାକୁ ଭଲ ଲାଗେ କହିବେ ତ। ଯଦି ଭିଡ଼ିଓଟି ଭଲ ଲାଗିଥିବ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦେବେ। ରହିଲି, ଜୟ ଜଗନ୍ନାଥ।